କାଇଁ ଆକାଶ ତ କାଇଁ ନଗାଇଛେ ଫୁଲି ଅଟୋମେଟିକ ଆକାଶ ତାର କିସ ହେଇଛି ଦେଖି ଚିରିଯିବ ବେ ଲାଗି ଯାଉ ଆମର ଗଛରେ ରେଡି ଯିବ ବେଶଟା ନାଗିବ ନିବେ ଆଗୁଡ଼ାକୁ ଦେ ଆଗୁଡ଼ାକୁ ଦେ ଆଗୁଡ଼ାକୁ ଦେ ସେ ବୋର୍ଡର ଗୋଟେ ନା ବୋର୍ଡର ନେ ମିସ୍ ଯିବାର ନାହିଁ ଛାଟିବନି କେତେ ବଟା ଦେଖି ହଁ ପକା କାଇଁ ବେ ଫାଟି ଆଣିବୁ ଭତ ଭତ କରିବ ପରା ଭତ ଭତ ଆ
Thank you.